ବିନିକା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରଥମ ବେଚ୍ A1 ଗ୍ରେଡ୍ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରଥମ ବେଚ୍ A1 ଗ୍ରେଡ୍ରେ ଉନ୍ନତି ଛାତ୍ରଛାତ୍ରୀମାନଙ୍କୁ ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସମୁଦାୟ 72 ଜଣ ଛାତ୍ରଛାତ୍ରୀମାନଙ୍କରୁ 71 ଜଣ ପାସ୍ କରିଥିବା ବେଳେ A1 ଗ୍ରେଡ୍ରେ 9 ଜଣ ବିଦ୍ୟାର୍ଥୀ ଉନ୍ନତି ହୋଇଛନ୍ତି। ପ୍ରଥମ ବର୍ଷ ବିଦ୍ୟାଳୟରେ ଆଶାନୁରୂପ ଫଳ ପ୍ରକାଶ ପାଇଥିବାରୁ ଉଭୟ ଶିକ୍ଷକ ଓ ଅଭିଭାବକ ମହଲରେ ଖୁସିର ଲହର ଖେଳିଯାଇଛି। ଏହି ବର୍ଷଠାରୁ ବିନିକା ଆଦର୍ଶ ବିଦ୍ୟାଳୟରେ ଏକାଦଶ ବିଜ୍ଞାନ ଶ୍ରେଣୀ ପାଇଁ ମଧ୍ୟ ନାମଲେଖା ଆରମ୍ଭ ହେବ ବୋଲି ସ୍କୁଲର ପ୍ରିନ୍ସିପାଲ ବିମଲ ବିଶ୍ୱାଳ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। पेज नंबर 11, 12, 13 इनका प्रिंट कवर है डिटेल इनफॉरमेशन है फिलअप करो मेरी 700 रुपये डिटेल है। टीचर्स नहीं होने